ସମବାୟ ସମିତି କାର୍ଯ୍ୟାଳୟରେ ବ୍ୟାପକ ଅନିୟମିତତା ଯାଜପୁର ଜିଲ୍ଲାରେ ଦେଖିବାକୁ ମିଳିଛି। କାଗଜପତ୍ରରେ ଚାଲିଛି ଜାଲିଆତି ଋଣ ପ୍ରଦାନ, ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ଋଣ ସେବା। ଏଭଳି ଏକ ଘଟଣା ଆମ ଦୃଷ୍ଟିକୁ ଆସିଛି ଅକାରପଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବ୍ୟାପକ ଅନିୟମିତତା ଦେଖିବାକୁ ମିଳିଛି। ସରକାରଙ୍କ ସବୁ ନିୟମକୁ ଫୁ କରିଛନ୍ତି ସମବାୟ ସମିତିର କର୍ମଚାରୀ। ସମବାୟ ସମିତି ମାଧ୍ୟମରେ ଲୋକ ଚାଷୀ ଓ ଚାଷୀଙ୍କୁ ଋଣ ଦେଇ ସୁଚ୍ଛଳ କରିବା ପାଇଁ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ ଯାଜପୁର ଜିଲ୍ଲାରେ ପ୍ରକୃତ ଚାଷୀ ଉପରେ ନ ହୋଇ ଦଲାଲମାନଙ୍କ ମଧ୍ୟରେ ପିସି ନେଇ ଲୋନ୍ ନେବା ଚାଲିଥିବା ଅଭିଯୋଗ ହୋଇଛି। ରେଗୁଲେସନ ନାହିଁ ରେକର୍ଡିଂ କରିବା ପାଇଁ, ଆପଣ ଚିଠି ଦେଖନ୍ତୁ, ଆପଣ କହୁଛନ୍ତି ନାଇଁ ସାର୍, ଭୁଲ ରେଗୁଲେସନ, ହଁ ଆପଣ କହୁଛନ୍ତି ଆମ ପରମିଶନ ଦେଖନ୍ତୁ, ଏଠି କିଏ କହିଲା ଆପଣ ରେକର୍ଡିଂ କରିବା ପାଇଁ? ଇଏ ତ ଚିଠି ଗଭର୍ଣ୍ଣମେଣ୍ଟରୁ ଆସିବ କି? ଏଇଟା କହିଲା ତ କିଏ କହିଲା ଆପଣ ଏଇ ସମୟ କହିଛି? କାହା ଅନୁମତି ନେଇ ଖବର ପ୍ରସାରଣ କରୁଛୁ ବୋଲି ଓଲଟା ପ୍ରଶ୍ନ କରୁଛନ୍ତି ଅକରପଡ଼ା ସମବାୟ ସମିତିର କର୍ମଚାରୀ। କରୋନା ମହାମାରୀ ସମୟରେ ପ୍ରକୃତ ଚାଷୀ ଉପେକ୍ଷା କରାଯାଇ ସମବାୟ ସମିତି ଓ ସମବାୟ ବ୍ୟାଙ୍କର ମିଳିମିଶି ଲୁଟ୍ ଥିବାର ସାଧାରଣରେ ଅଭିଯୋଗ ହୋଇଛି। ଏଥିପ୍ରତି ସମବାୟ ବିଭାଗ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସାଧାରଣ ଦାବି ହୋଇଛି। କେତେ ମାନେ ଚାଷୀମାନେ କେତେ ସଫଳ ହୋଇପାରୁଛନ୍ତି ବା ନ ହୋଇପାରୁଛନ୍ତି ସେ ବିଷୟ ତ ପ୍ରଶାସନ ଅବଗତ ହୋଇପାରୁନି, ଆପଣ ସେ ବିଷୟରେ କ'ଣ କହିବେ? ଆପଣ ବି ଜଣେ ଚାଷୀ, ଆପଣ ଏଠିକି ଆସିଛନ୍ତି, କ'ଣ ଏଠିକାର ଅସୁବିଧା ସବୁ? ଆମର ଅକରପଡ଼ା ସମବାୟ ସମିତି ତରଫରୁ ଖଣ୍ଡରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପଞ୍ଚାୟତରୁ ମୁଁ ଜଣେ ଚାଷୀ ଭାଇ ହେଲି ଅଠେଇବ। ଆମର 2019-20ର ଇନ୍ସୁରାନ୍ସ ପଇସା 3 ପଞ୍ଚାୟତର ବିଭିନ୍ନ ବ୍ୟକ୍ତିବିଶେଷଙ୍କ ନାଁରେ ଆସିଅଛି। ତାର ସମ୍ପୂର୍ଣ୍ଣ ବିବରଣୀ ସୋସାଇଟି ଦେବା ପାଇଁ ପ୍ରସ୍ତୁତ ନୁହେଁ। ସ୍ଥାନୀୟ ଲୋକ ହିସାବରେ ମୋ ପାଖକୁ ଗୋଟେ ଇନ୍ସୁରାନ୍ସ କମ୍ପାନୀର ଚିଠି ଆସିଥିଲା ଯେ ମୁଁ ଅବଗତ ଯେ ମୋର ଇନ୍ସୁରାନ୍ସ ହୋଇଅଛି। ସେହିଭଳି ବିଭିନ୍ନ ଲୋକ ଯେଉଁମାନଙ୍କର ଇନ୍ସୁରାନ୍ସ ହୋଇଛି ସେମାନେ ବି କନଫର୍ମ ନୁହନ୍ତି ଯେ ଆମର ଇନ୍ସୁରାନ୍ସ ହୋଇଛି କି ନାହିଁ। ଦ୍ୱିତୀୟ ଜିନିଷ, ସୋସାଇଟି ତରଫରୁ କୌଣସି ଲିଷ୍ଟ ଗୋଟେ ତାଙ୍କ ଅଫିସ ଏଥିରେ ସେମାନେ ମାରୁନାହାନ୍ତି। ତାପରେ ଆମେ ଖବର ପାଇଲୁ ଯେ ରାତିଓ ଦିଆ ଗୋଟେକୁ ଚିଠି ଆସିଛି, ସେ ଚିଠି ମାଧ୍ୟମରେ ଏମାନେ ଇନ୍ସୁରାନ୍ସ ପଇସାକୁ ଲୋନ୍ ଆକାଉଣ୍ଟରେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଚାହୁଁଅଛନ୍ତି। ସେ ଚିଠିରେ ଯେହେତୁ ଆମ ପାଇଁ ଆସିଛି, ସେ ଚିଠିର ବିବରଣୀ ବାବଦରେ ମଧ୍ୟ ଆମକୁ ଏମାନେ ଜଣାଇବା ପାଇଁ ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି ବା ଅନିଚ୍ଛୁକ ପ୍ରକାଶ କରିଅଛନ୍ତି। ଏଇ ଟାଇପ୍ର ସୋସାଇଟିର ଅବସ୍ଥା, ଏବଂ ତା ସଙ୍ଗେ ସଙ୍ଗେ ବ୍ୟାଙ୍କ ସାଙ୍ଗ କର୍ମଚାରୀମାନଙ୍କ ସାଙ୍ଗରେ ଯୋଗାଯୋଗ କଲେ ବି ତାଙ୍କର ଉତ୍ତର ମଧ୍ୟ ସମାନ ହିସାବରେ ଆସୁଅଛି। ତେଣୁ ଆଗକୁ ତା ପରବର୍ତ୍ତୀ ପର୍ଯ୍ୟାୟ ରାଜ୍ୟର ସମବାୟ ବିଭାଗ ମନ୍ତ୍ରୀ ସିଏ ଅର୍ଡ଼ର କଲେ ଯେ ନା ଲୋନ୍ ପଇସାରେ ଆଡ଼ଜଷ୍ଟମେଣ୍ଟ ନକରି ଇନ୍ସୁରାନ୍ସ ପଇସା ଡାଇରେକ୍ଟ ପାର୍ଟିଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯାଉ। ଇଏ ଟ୍ୱିଟ୍ କରିବାର 8 ଭିତରେ ଅଦ୍ୟାବଧି ଚାଷୀଙ୍କ ଆକାଉଣ୍ଟକୁ ଇନ୍ସୁରାନ୍ସ ପଇସା ଟ୍ରାନ୍ସଫର୍ କରାଯାଇ ନାହିଁ। ସେମାନେ ତାଙ୍କର ମାଇଣ୍ଡ ସେଟ୍ଅପ୍ କରୁଛନ୍ତି ନା ଆମେ ଯେହେତୁ ରସିଦ କାଟିଦେଇଛୁ ଲୋନ୍ ଆକାଉଣ୍ଟରେ ଆପଣଙ୍କର ଆଡ଼ଜଷ୍ଟମେଣ୍ଟ କରିବା ପାଇଁ, ତେଣୁ ଆମେ ସେହି ହିସାବରେ ଯିବୁ। ଆଗାମୀ କ'ଣ ହେବ ତା'ର ପଦକ୍ଷେପ ଆଗାମୀ ସମୟରେ ଜଣା ପଡ଼ିବ। ଏ ବିଷୟରେ ସୋସାଇଟି ଯେଉଁ ଅଛନ୍ତି ଆମର ସେକ୍ରେଟାରୀ, ଏ ବିଷୟରେ କ'ଣ ହେବ ଜଣାଉଛନ୍ତି ଆପଣ? ସେମାନେ କହିବା କଥା ଯେ ଆମେ ଯେହେତୁ ବ୍ୟାଙ୍କରୁ ଚିଠି ପାଇଅଛୁ, ତେଣୁ ଚିଠି ଅନୁଯାୟୀ ଆମେ ଯାହା କରିବୁ। ତେଣୁ ଉପରୁ ନିର୍ଦ୍ଦେଶ ଆସିଲେ ଆମେ ସେଇ ଅନୁଯାୟୀ ଆଗାମୀ କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରିବା କଥା ନେବୁ। ଏଇଟା କେତେ ଦୂର ଠିକ ଭାବୁଛନ୍ତି? ଏମିତି ଚାଷୀମାନେ ହଇରାଣ ହେଉଛନ୍ତି। ଜଣେ ଚାଷୀ ଭାଇ ହିସାବରେ ମୁଁ କହିବି, ଲୋନ୍ ତ ପ୍ରତ୍ୟେକ ବ୍ୟକ୍ତିର ଆକାଉଣ୍ଟରେ ଅଛି, 50 ଥାଇପାରେ, 100,000 ଥାଇପାରେ, 10,000 ଥାଇପାରେ, ସେ ଅଲଗା କଥା। କିନ୍ତୁ ସେଇଟା ଇନ୍ସୁରାନ୍ସ ପଇସା ପୁଣି କରୋନା ସମୟରେ ତାକୁ ଲୋନ୍ରେ ଆକାଉଣ୍ଟ କରି ଆଡ଼ଜଷ୍ଟମେଣ୍ଟ କରିବା। ଯାଜପୁର ଜିଲ୍ଲାରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।